ପାଲଡ଼ା ବ୍ଲକ ଅଫିସ୍ ଆଜି ବିଜୁ ଜନତା ଦଳର ହାତବାରିଶ ଚାଲିଛି। ଏଠି ନିରପେକ୍ଷ ଭାବରେ ନିର୍ବାଚନ ସମ୍ଭବ ନୁହେଁ। ଏଠିକାର ଯିଏ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ବାରା, ସିଏ ଶାସକ ଦଳର ହାତବାରିଶ ସାଜିକି ଲୋକଙ୍କର ନୋମିନେସନ୍ ପତ୍ରକୁ ନାକଚ କରୁଛନ୍ତି କୌଣସି କାରଣ ନଥାଏ। ଯେଉଁମାନେ ନୋମିନେସନ୍ କରିନାହାନ୍ତି ପ୍ରଥମ ଦିନ, ସେମାନଙ୍କ ନାଁ ଲିଷ୍ଟରେ ନାହିଁ, କିନ୍ତୁ ପରଦିନ ଛୁଟି ଦିନରେ ମଧ୍ୟ ତାଙ୍କ ନାଁକୁ ମାରିକି କାଗଜରେ ମାରିକି ଏବଂ ତାଙ୍କ ନାଁ ଘୋଷଣା କରୁଛନ୍ତି। ଜଣେ ଭଉଣୀ ଗୋଟେ ପଞ୍ଚାୟତର, ସେ ତା'ର କାଷ୍ଟ ସାର୍ଟିଫିକେଟ୍ ଦେଇଛି, କିନ୍ତୁ ତାକୁ କାଷ୍ଟ ସାର୍ଟିଫିକେଟ୍ ST ନୁହେଁ ବୋଲି କହିକି ଗ୍ରହଣ କରୁନାହାନ୍ତି, କିନ୍ତୁ ସେ ଭାରତ ସରକାରଙ୍କର, ଓଡ଼ିଶା ସରକାରଙ୍କ ST ସାର୍ଟିଫିକେଟ୍ ଅନ୍ତର୍ଭୁକ୍ତରେ ସେ ଅଛି। ଦାବି କରୁଛୁ ଏଭଳିଆ ଯେଉଁ ବ୍ଲକ ଅଧ୍ୟକ୍ଷ ଅଛନ୍ତି, ଏଠି ଯିଏ ଅଛନ୍ତି ବ୍ଲକର ଗୋଷ୍ଠୀ ଅଧିକାରୀ ବା ନିର୍ବାଚନ ଅଧିକାରୀ, ଇଏ ନିରପେକ୍ଷ ନୁହନ୍ତି, ଇଏ ଶାସକ ଦଳକୁ ସୁହୁଛନ୍ତି। ସେଠି ଜଣେ ଜେଇ ଅଛନ୍ତି କାର୍ତ୍ତିକ ଚନ୍ଦ୍ର ମଲ୍ଲିକ, ସେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସରକାରୀ କଳକୁ ସହଯୋଗ କରୁଛନ୍ତି ଏବଂ ବିଭିନ୍ନ ଜାଗାରେ ବୁଲିକି ପ୍ରୋତ୍ସାହିତ କରୁଛନ୍ତି ଶାସକ ଦଳକୁ ଭୋଟ୍ ଦେବା ପାଇଁ। ଏଭଳି ଦୁଇ ଜଣ ଅଫିସର ଯିଏ ଏ ବ୍ଲକରେ ରହିଲେ ଇଲେକ୍ସନ୍ ନିରପେକ୍ଷ ହେବ ନାହିଁ। ଆମେ ଦାବି କରୁଛୁ ତୁରନ୍ତ ଏ ଦୁଇ ଜଣ ଅଫିସରଙ୍କୁ ଏଠୁ ହଟାଯାଉ ଏବଂ ଇଲେକ୍ସନ୍କୁ ନିରପେକ୍ଷ କରାଯାଉ, ନଚେତ୍ ଭାରତୀୟ ଜନତା ପାର୍ଟି ଏଠି ଧାରଣାରେ ବସିଛି, ଆଗାମୀ ଦିନ ସମ୍ପୂର୍ଣ୍ଣ ଭାବରେ ଅକଚକ ଅଚଳ କରିବ।